ଏବେ ଶୂନ୍ୟ ହୋଇପଡ଼ିଛି ପରମାନନ୍ଦ ସାହୁଙ୍କ ପରିବାର। ବିଧବା ଶାଶୁ ବିଧବା ବୋହୁଙ୍କ ମୁଣ୍ଡ ଉପରେ ଚାରୋଟି ପିଲାଙ୍କ ବୋଝ। କଥାରେ ଅଛି ବୋଝ ଉପରେ ଲଳିତା ପିଲା ସତୃଶ ପାଲଟିଛି। ହଁ ଆଜ୍ଞା, ଦୈବ ସାଚିଲା ଦାଉ, ତେଲ ଥିଲେ ଲୁଣ ନାହିଁ, ଲୁଣ ଥିଲେ ତେଲ ନାହିଁ। ତାଙ୍କର ହେଉଛି ସାହାବରସା ସରକାରଙ୍କ ଏକ ଟଙ୍କିଆ ଚାଉଳ ଭତ୍ତା। ଏଭଳି ଏକ ଅଭାବନୀୟ ଘଟଣାଟି ହେଉଛି ଜଗତସିଂହପୁର ସଦର ବ୍ଲକସ୍ଥିତ ଶାଳଜଙ୍ଗ ପଞ୍ଚାୟତର ଛଣହତା ଗ୍ରାମରେ ପରମାନନ୍ଦ ସାହୁଙ୍କ ଘର। ଗତ ତିନି ବର୍ଷ ତଳେ ପରମାନନ୍ଦଙ୍କ ଏକମାତ୍ର ରୋଜଗାରିଆ ପୁଅ ବିଚିତ୍ର କୁମାର ସାହୁ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବିଚିତ୍ରଙ୍କ ତିନି ଝିଅ ଓ ଗୋଟିଏ ପୁଅ। ବିଚିତ୍ରର ମୃତ୍ୟୁ ପରେ ବାପା ପରମାନନ୍ଦ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଗତ ଦେଢ଼ ମାସ ତଳେ ପରମାନନ୍ଦଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ପରମାନନ୍ଦ ଆରପାରିକୁ ଚାଲିଗଲା ପରେ ପରିବାରଟି ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ତଥା ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ବିଧବା ଶାଶୁ ଓ ବୋହୁଙ୍କ ଉପରେ ଚାରୋଟି ପିଲାଙ୍କର ବୋଝ। ଶାଶୁବୋହୁଙ୍କ ଭତ୍ତା ଓ ରାସନ ଚାଉଳକୁ ନେଇ ଚଳୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଗାଁରେ ଉଭୟ ଶାଶୁ ଓ ବୋହୂ କତା କାମ କରିବା ସହ ଲୋକଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ଦୁଇ ପଇସା ରୋଜଗାର କରୁଛନ୍ତି। ଚାରୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ନାହିଁ। ଯେତିକି ରୋଜଗାର କରୁଛନ୍ତି, ପିଲାଙ୍କ ପେଟକୁ ଦାନା ଅଣ୍ଟୁ ନାହିଁ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତେବେ ପରିବାର ଚଳିବା ସହିତ ପିଲାମାନେ ପାଠ ପଢ଼ିପାରନ୍ତେ ବୋଲି ଦୁଃଖର ସହିତ ନିବେଦନ କରିଛନ୍ତି ବିଧବା ଶାଶୁ ଓ ବୋହୁ। ତ ପରିବାରରେ କେତେ ପ୍ରାଣୀ ନିର୍ଭର କରୁଛନ୍ତି, କ'ଣ କେମିତି ଅସୁବିଧା ହେଇଛି? ମଉସା କେବେଠୁ ମଲେ ଆଉ ପୁଅ କେବେ ଗଲା? ପୁଅ ମରିବା ତିନି ବର୍ଷ ଯେଉଁଦିନ ପୁରିଲା, ବାପା ସେଇଦିନ ମଲା। ସେ ଯେଉଁ ପହିଲାରେ ମରିଥିଲା, ଇଏ ସେଇ ପହିଲାରେ ମଲା। ହାର୍ଟ ଚୋକରେ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା। ଘର ଚଳୁଛି କେମିତି? ଘର ସେଇ ପାଞ୍ଚ କିଲୋ ଚାଉଳ ନେଖା ପାଉ ମୁଣ୍ଡ ପିଛା, ଆଉ କିଛି ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ବୋହୂର ଭତ୍ତା ହେଇଛି ଏବେ, ମୋର ଆଗରୁ ବୟସ ହେବାରୁ ହେଇଯାଇଥିଲା, ଆଗରୁ ବୁଢ଼ା ଥିଲା ବେଳଠୁ। କେତେଟି ପିଲା? ପିଲି ପିଲା ତିନି ଚାରି ପିଲା, ତା ମା ମୁଁ। କେମିତି କ'ଣ ଚଳୁଛ? କେମିତି ଚଳିବୁ ବାପା, ଯେଉଁ ହଇରାଣ କହିବାର କଥା ନାହିଁ। ପିଲାଙ୍କୁ ଚଳାଇ ପାରୁଛ? ନାହିଁ, କଷ୍ଟ ମଷ୍ଟରେ ଚାଲି, ଯାହା ଆଉ ନଥିଲେ ଥିଲେ ଆଉ କାହାକୁ କହିବ ଆଉ। ସରକାରୀ ସାହାଯ୍ୟ ଦରକାର କି? ସରକାରୀ ସାହାଯ୍ୟ କିଛି କଥା କଲେ ଆମେ ହେଲେ ଉପକୃତ ହୁଅନ୍ତୁ। ଆଉ ପିଲାପିଲି ପଢ଼ିପାରନ୍ତେ? ପିଲାପିଲି ପଢ଼ିପାରନ୍ତେ, ଆଉ ଆମେ ହେଲେ ଚଳିପାରନ୍ତୁ। ଆଉ ଏମିତିଆ ଅବସ୍ଥା ଆମର, ଆଉ ପୁରା ଅବସ୍ଥା ଶୋଚନୀୟ। ସରପଞ୍ଚ ସମିତି ସେବେ କି ଆସିକିରି ଆପଣଙ୍କ କଥା ବୁଝନ୍ତି? ନାହିଁ, ସରପଞ୍ଚ କେହି ଆସିନାହାନ୍ତି, ଆଉ ଏଇ ଯୁବୁଲାବୁ ଆସିକିରି ଦେଖାଶୁଣା କରୁଛନ୍ତି। ତା ନାଁ କ'ଣ ମୁଁ ଭଲ କି ଜାଣିନି, ମୁଁ ଡାକେ ଯୁବୁଲି ବୋଲି, ସେଇ ଯାହା ଆସନ୍ତି, ଆଉ ସରପଞ୍ଚ ଫରପଞ୍ଚ କେହି ଆସିନାହାନ୍ତି। କେବେଠୁ ସ୍ୱାମୀ ଗଲେଣି ଆଉ ବାପା ଥିଲେ ଘର ଚଳାଉଥିଲେ, କେମିତି କ'ଣ? ସ୍ୱାମୀ ତିନି ବର୍ଷ ହେଲା ଗଲାଣି, 2020ରେ ସ୍ୱାମୀ ଶ୍ୱଶୁର ଥିଲେ, ବୁଢ଼ା ଲୋକ ଯାଇ ଯେମିତି ସଂସାରକୁ ନେଉଥିଲେ, ସିଏ ଏବେ ରିସେଣ୍ଟଲି ଦେଢ଼ ମାସ ହେଲା ଚାଲିଗଲେ। କେତୋଟି ପିଲାପିଲି ଆପଣଙ୍କର? ତିନି ଝିଅ ଗୋଟେ ପୁଅ। କେମିତି ଚଳୁଛ? ଏମିତି ବହୁତ ହଇରାଣ, ସେ ବର୍ତ୍ତା 500 ଟଙ୍କା ମାନେ ଶାଶୁ ପାଆନ୍ତି 500, ମୋ ପାଇଁ 500, ସେଇଥିରେ ଚଳିବା କଥା। ସେଥିରେ ପରିବାର ଚଳିଯାଉଛି? ନା, କ'ଣ ଚାହୁଁଛନ୍ତି? ସରକାର ସାହାଯ୍ୟ କିଛି ହେଲେ ପିଲା ପାଠ ପଢ଼ିଛି, ମନ ମଣିଷ ହୋଇପାରିବ, ଉନ୍ନତି କରିପାରିବ, ସେଥିପାଇଁ ଚାହୁଁଛୁ ଆଉ। କେତୋଟି ପିଲା? ଚାରୋଟି ପିଲା, ତିନି ଝିଅ ଗୋଟେ ପୁଅ। କ'ଣ ପଢ଼ୁଛନ୍ତି ସବୁ? ବଡ଼ ଝିଅ ନବମ ପରୀକ୍ଷା ଦେଇଛି, ଦଶମ ଯିବ, ସାନ ଷଷ୍ଠ, ତାପରେ ଯିଏ ପ୍ରଥମ ପଢ଼ୁଛି, ପୁଅ ପ୍ରଥମ ଦ୍ୱିତୀୟ। ପଢ଼ୁଛୁ କେମିତି, କେଉଁଠୁ ପଇସା ଆସୁଛି? ପଇସା ମୁଁ ନାହିଁ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା କଥା ଆଉ। ପିଲା ଅଧିକା ପଢ଼ିବାକୁ ଚାହୁଁଛନ୍ତି? ହଁ। କ'ଣ ହେଲେ ଆପଣଙ୍କୁ ସୁବିଧା ହେବ? ଏମିତି କିଛି ପିଲା ପାଠ ପଢ଼ିପାରିବେ ଭଲ, ସେଥିପାଇଁ ଟିକେ ଚାହୁଁଛୁ ଆଉ ସୁବିଧା ହେବ। ପାଠ ପଢ଼ିବାକୁ ପିଲାମାନଙ୍କ ମନରେ ରହିଛି ପ୍ରବଳ ଆଗ୍ରହ, ହେଲେ ଅର୍ଥ ସାଜିଛି ବାଧକ। ଜେଜେମା ଓ ମା ଯେତିକି ପଇସା ରୋଜଗାର କରୁଛନ୍ତି, ତାହା ଖାଇବାକୁ ଅଣ୍ଟୁ ନାହିଁ। ବଡ଼ ଝିଅ ଜ୍ୟୋତିପ୍ରଜ୍ଞା ସରକାରୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
তৃতীয় ঝিটি প্রথম শ্রেণী পড়ুতবা বেলে সান পুটি অঙ্গনবাড়ি পড়ুচি পিলামানক মনরে পাঠ পড়িবা কু আগ্রহ রহিতিলে মধ্যে অর্থ অভাবরু ঠিকভাবে পাঠ পড়িপারু নাহান্তি যদি কোনসি সরকারি কিংবা বেসরকারি প্রতিষ্ঠান পক্ষরু সাহায্য সহযোগ মেলন্তা ভালো পাঠ পড়ি মনিষ হয়ে পারন্তে বলি কহিছন্তি জ্যোতি প্রজ্ঞা তেবে এই অসহায় পরিবাররে কেহি পুরুষ নথিবারু বহু দুর্দিনরে চারোটি পিলাঙ্কু চলাউছন্তি বিধবা শাশু ও বহু এই অসহায় পরিবারকু সরকারি সাহায্য নিহাতি জরুরি দরকার এবং জেলা প্রশাসন পক্ষরু অসহায় গরিব পরিবারকু সাহায্য করা যিব পিলামানক ভবিষ্যৎ উজ্জ্বলময় হয়ে পারিব বলি গ্রামবাসী কহিছন্তি বাপা গাড়ি আক্সিডেন্টরে তিনি বর্ষ হল মরিযাইলে জেজে দেড় মাস হল হার্ট চোখে মরিগলে আমি ভাই ভৌণী তিনজন মামা চারিজন মামা মা সে যেমি যা করি রসুণ ছড়াও কতা বলিকি দৌঁ যা যেমি করি আমি পাঠ পড়ুছু আমি ভালো পাঠ পড়ুছু আমি পাঠ পড়া চাহুছু যা যেমি সাহায্য টিকি মিলে আমি পাঠ পড়ু কিছু করিপারু পাঠ পড়ি আ বিশ্বনাথ বিষয় আজ্ঞা ঘর ঘর ছড়া কাশ মজা এই যে পরিবারটি রয়েছে কেমি চলু পরিবার কি অ মুরবি চলিয়ে তাঁর মুরবি কে না আজ্ঞা মু কষ্টে চলছ কেমি কর স্বামী কেমি মেলে তাঁর তাঁর পুয় স্বামী হাট চৌকের মেলা পুয় গাড়ি আক্সিডেন্টরে মরিলে আজ তিন বর্ষ তলে এবে চলুচ্ছেন কেমি পরিবার ସେମିତି ଦୁଃଖ ସୁଖ ଇଏ କରି ଲୋକମାନଙ୍କର ରସୁଣ ବାଛେ ସେ କତା ବଳିକି ଦେ ଏଇ କାମ କରି ଯାଇକି କିଛି ପଇସା ମିଳୁଛି ଏବଂ ଭର୍ତ୍ତା ଯାଇ କିଛି ମିଳୁଛି ଆଉ ଚାଉଳ ଅଣ୍ଡା ମିଳୁଛି ଚଳୁଛନ୍ତି ଆଉ ତ ଗୋଟେ ପରିବାରରେ ମୁରବି ନାହାନ୍ତି ଦିଦିଟା ବିଧବା ସ୍ତ୍ରୀ ଲୋକ ଚାରିଟା ଛୁଆଙ୍କୁ ଚଳେଇବା କେତେ ସହଜ ଭାବୁଛନ୍ତି ନାଇଁ ଆଜ୍ଞା ପାରୁନାହାନ୍ତି ସେମାନେ ପାରୁନାହାନ୍ତି ଚଳିପାରୁନାହାନ୍ତି ତାଙ୍କର ସରକାରୀ ସାହାଯ୍ୟ ଦରକାର ତାଙ୍କର ସାହାଯ୍ୟ କିଛି ମିଳନ୍ତା ସରକାରଙ୍କର ତାହେଲେ ପିଲା ଛୁଆ ପାଠ ପଢ଼ୁଛନ୍ତି ଭଲ ପାଠ ପଢ଼ୁଛନ୍ତି ମଣିଷ ହେଇଯାଆନ୍ତେ ସେ ସେମାନେ ମଣିଷ ହେଲେ ଯାଇ ଚାକିରି ବାକିରି କଲେ ଏମାନେ ଚଳନ୍ତେ ଆଉ ଏଇଆ ଆଉ ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ କଳିଙ୍ଗ ଟିଭି 24